ମଝି ଆକାଶରେ ବିମାନର ଛାତ ଉଡ଼ିଗଲା। ଭିତରେ ଥିଲେ 94 ଜଣ ଲୋକ। ତ୍ରାହି ତ୍ରାହି ଡାକିଲେ ପ୍ୟାସେଞ୍ଜର। ଅକ୍ସିଜେନର ମାତ୍ରା ପୁରା କମିଗଲା। କ'ଣ କରିବେ ଆଉ କେମିତି ନିଜକୁ ବଞ୍ଚାଇବେ? ଓଃ, ସେଇ ମୁହୂର୍ତ୍ତକୁ ବଖାଣିଲେ ଦେହ ଥରି ଉଠୁଛି। ହଁ ଦର୍ଶକ ବନ୍ଧୁ, 24,000 ଫୁଟ ଉଚ୍ଚତାରେ ହଠାତ୍ ଏକ ବିମାନର ଛାତ ଉଡ଼ିଗଲା। ତାପରେ ଯାହା ଘଟିଲା ଆପଣ ଜାଣିଲେ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ କଳ୍ପନା କରନ୍ତୁ ତ, ଆପଣ ଏକ ଉଡ଼ନ୍ତା ବିମାନରେ ବସିଛନ୍ତି ଏବଂ ହଠାତ୍ ଏହାର ଛାତ ଉଡ଼ିଯାଉଛି। ଆପଣ ସେତେବେଳେ କ'ଣ କରିବେ? ଚାରିଆଡ଼େ ଝଡ଼ ପବନ ବହୁଥିବ, ଜିନିଷପତ୍ର ଉଡ଼ିଯାଉଥିବ ଏବଂ ଯାତ୍ରୀମାନେ ଖୋଲା ଆକାଶ ତଳେ ବସି ରହିଥିବେ। ଏକଥା ଭାବିଲେ କୌଣସି ଚଳଚ୍ଚିତ୍ର ପରି ମନେହୁଏ, କିନ୍ତୁ 1988 ମସିହାର ଏହି ହାୱାଇ ଦୁର୍ଘଟଣା ବାସ୍ତବରେ ସତ ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମସ୍ତ ବିପର୍ଯ୍ୟସ୍ତ ପରିସ୍ଥିତି ସତ୍ତ୍ୱେ 94 ଜଣ ଲୋକ ବଞ୍ଚି ଯାଇଥିଲେ। ଆସନ୍ତୁ ଜାଣିବା ସେହି 36 ବର୍ଷ ପୁରୁଣା ଦୁର୍ଘଟଣାର କାହାଣୀ ସମ୍ପର୍କରେ। ଆଲୋହା ଏୟାରଲାଇନ୍ସର ଫ୍ଲାଇଟ୍ 243 24,000 ଫୁଟ ଉଚ୍ଚରେ ଥିଲା, ଯେତେବେଳେ ଫ୍ୟୁସଲେଜର ଏକ ବଡ଼ ଅଂଶ ଏକ ଶକ୍ତିଶାଳୀ ବିସ୍ଫୋରଣ ସହିତ ବିସ୍ଫୋରଣ ହୋଇଥିଲା। ବିମାନ ଛାତର ଏକ 18 ଫୁଟ ଲମ୍ବା ଖଣ୍ଡ ବାୟୁରେ ଉଡ଼ିଯାଇଥିଲା। ଭିତରର ପରିବେଶ ଘୂର୍ଣ୍ଣିବାତ୍ୟା ପରି ଥିଲା। ବାୟୁ ଚାପ ଯୋଗୁଁ ବିମାନ ପରିଚାରିକା କ୍ଲାରାବେଲ୍ ଲାଂସିଂ ବାହାରକୁ ବାହାରି ଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତଥାପି କକପିଟ୍ରେ ଥିବା ସାହସୀ ପାଇଲଟମାନଙ୍କ ଯୋଗୁଁ ବାକି ଯାତ୍ରୀମାନେ ଆହତ ହୋଇଥିଲେ, କିନ୍ତୁ ସେମାନେ ରକ୍ଷା ପାଇଯାଇଥିଲେ। ତେବେ ଚାଲନ୍ତୁ ଜାଣିବା ପାଇଲଟ କିପରି ସମସ୍ତଙ୍କ ଜୀବନ ବଞ୍ଚାଇଲେ। କ୍ୟାପ୍ଟେନ୍ ରବର୍ଟ ସ୍କୁନଷ୍ଟାଇମର ଏବଂ ପ୍ରଥମ ଅଧିକାରୀ ମାଡେଲିନ୍ ଟମ୍କିନ୍ସ ତୁରନ୍ତ ଜରୁରୀକାଳୀନ ଅବତରଣ ଆରମ୍ଭ କଲେ। ଶବ୍ଦ ଏତେ ଜୋରରେ ଥିଲା ଯେ ସେମାନେ ପରସ୍ପର ସହିତ କଥାବାର୍ତ୍ତା କରିପାରୁନଥିଲେ। ଗୋଟିଏ ଇଞ୍ଜିନରେ ନିଆଁ ଲାଗିଯାଇଥିଲା, କିନ୍ତୁ ସେମାନେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ମାତ୍ର 13 ମିନିଟ୍ ମଧ୍ୟରେ ସେମାନେ ଭଙ୍ଗା ବିମାନକୁ ମାଉଇ ବିମାନବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କଲେ। ଯେତେବେଳେ ବିମାନର ଛାତ 24,000 ଫୁଟ ଉଚ୍ଚରେ ଉଡ଼ିଗଲା, କ୍ୟାବିନ୍ ଚାପ ହଠାତ୍ ହ୍ରାସ ପାଇଲା ଏବଂ ଅମ୍ଳଜାନ ମଧ୍ୟ କମିଗଲା, ଯାହାଫଳରେ ଅନେକ ଯାତ୍ରୀ ଚେତାଶୂନ୍ୟ ହୋଇଗଲେ। ତଥାପି ପାଇଲଟ ତୁରନ୍ତ ଜରୁରୀକାଳୀନ ଅବତରଣ ଆରମ୍ଭ କରିଥିଲେ ଏବଂ ବିମାନଟିକୁ ଶୀଘ୍ର 10,000 ଫୁଟ ଉଚ୍ଚତାକୁ ଅଣାଯାଇଥିଲା, ଯେଉଁଠାରେ ବାୟୁରେ ପ୍ରଚୁର ଅମ୍ଳଜାନ ଥିଲା। ବିମାନ ଚିକିତ୍ସା ତଥ୍ୟ ସୂଚାଇ ଦିଏ ଯେ ଜଣେ ବ୍ୟକ୍ତି ଏହି ଉଚ୍ଚତାରେ ଅମ୍ଳଜାନ ବିନା କିଛି ମିନିଟ୍ ପର୍ଯ୍ୟନ୍ତ ଚେତନାଶୀଳ ରହିପାରିବେ ଏବଂ ଏହି କାରଣରୁ ସମୟକ୍ରମେ ଅବତରଣ ସମସ୍ତ 94 ଜଣ ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲା। ତେବେ ଏହାକୁ ମିରାକେଲ୍ ଫ୍ଲାଇଟ୍ କୁହାଗଲା, କାରଣ ଏତେ ଭୟଙ୍କର ପରିସ୍ଥିତିରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି ବୋଲି ଗ୍ରାଉଣ୍ଡ ଷ୍ଟାଫ୍ ବିଶ୍ୱାସ କରିପାରିନଥିଲେ। ସେଥିପାଇଁ ଏହି ଘଟଣାକୁ ଏବେ ବି ଏକ ଚମତ୍କାର ଉଡ଼ାଣ ବୋଲି କୁହାଯାଏ। କିନ୍ତୁ ପ୍ରଶ୍ନ ରହିଗଲା, ବିମାନର ଛାତ କିପରି ଉଡ଼ିଗଲା? ତଥାପି ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିଥିଲା ଯେ ବିମାନଟି ବହୁତ ପୁରୁଣା ଥିଲା ଏବଂ ଅନେକ ଉଡ଼ାଣ ଚକ୍ର ସମାପ୍ତ କରିଥିଲା। ଫ୍ୟୁଜଲେଜ୍ରେ ଧାତୁ ଥକ୍କା ଫାଟ ସୃଷ୍ଟି ହୋଇଥିଲା ଏବଂ ଏୟାରଲାଇନ୍ସର ରକ୍ଷଣାବେକ୍ଷଣ ଦଳ ସେଗୁଡ଼ିକୁ ଠିକ୍ ଭାବରେ ମରାମତି କରିପାରିନଥିଲେ। ଚାପ ଆଘାତ ଯୋଗୁଁ ଦୁର୍ବଳ ଅଂଶଟି ଭାଙ୍ଗିଗଲା ଏବଂ ଛାତ ଉଡ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।